ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to Liza Cloud Kitchen। ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆମର ଆକ୍ଚୁଆଲି ବାରିପଦାରେ ଏଠି ଜଗନ୍ନାଥ ମେଳା ବହୁତ ବଡ଼ ଆକାରରେ ହୁଏ ଆଉ ଭଞ୍ଜପୁରରେ ଆମର ଏଠି ମେଳାଟା ପଡ଼େ। ତେଣୁ ଆଜି ଯେହେତୁ ଟିକେ ଟାଇମ୍ ମିଳିଛି, ତେଣୁ ମୁଁ ସ୍ୱାମୀଙ୍କୁ କହିଲି, ଚାଲ ଆଜି ଟିକେ ମେଳା ବୁଲିକି ଆସିବା। ତେଣୁ ଏବେ ଆମେ ବାହାରୁଛୁ। ପୁଅ, ମୁଁ ଆଉ ସ୍ୱାମୀ ତିନି ଜଣ ଆମେ ଯାଉଛୁ ମେଳା ବୁଲିବା ପାଇଁ। ଆପଣମାନେ ଭିଡ଼ିଓରେ ଲାଗିକି ରୁହନ୍ତୁ, ଦେଖନ୍ତୁ ମେଳାରେ ସବୁ କ'ଣ କ'ଣ କରୁଛି। ଆପଣମାନେ ଦେଖିବେ। ଦେଖନ୍ତୁ, ଏବେ ଆସିକି ଆମେ ଏଠି ଅଲରେଡ଼ି ମେଳାରେ ପହଞ୍ଚି ଯାଇଛୁ। ଏବେ ଆମେ ଯାଉଛୁ ମେଳା ଭିତରକୁ। ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓରେ। ଦେଖିବା ଆଗକୁ କ'ଣ ହେଉଛି, କ'ଣ କ'ଣ ସବୁ ମେଳାରେ ବସିଛି ଦେଖିବା। ଏଇଠି ଆମେ ଦେଖନ୍ତୁ ଏଣ୍ଟ୍ରି କଲୁ। ଏ ହେଉଛି ତାର ମେନ୍ ଗେଟ୍। ତ ଏଇଠି ଆମେ ଏଣ୍ଟ୍ରି କଲା ପରେ ପ୍ରଥମେ ଯାଇ ଯେତେବେଳେ ପହଞ୍ଚିଲୁ, ତାର ଡେକୋରେସନ୍ ବହୁତ ସୁନ୍ଦର ହେଇଥିଲା। ଦେଖି ତ ବହୁତ ଖୁସି ଲାଗିଲା, ବଢ଼ିଆ ସଜେଇଥିଲେ। ତାପରେ ଆମେ ଗଲୁ ମାଆଙ୍କୁ ଦର୍ଶନ ପାଇଁ। ସେଠି ଦେଖନ୍ତୁ ଭିତର ଇଣ୍ଟେରିୟର କେତେ ହିଁ ସୁନ୍ଦର ଥିଲା। ବହୁତ ସୁନ୍ଦର ସଜେଇଛନ୍ତି ମାଆଙ୍କୁ। ମା ବହୁତ ସୁନ୍ଦର ଦେଖା ହେଉଥିଲେ। ଆମେ ସମସ୍ତେ ସେଠି ମାଆଙ୍କର ଦର୍ଶନ କଲୁ। ମାଆଙ୍କର ଦର୍ଶନ କରିସାରିବା ପରେ ଆମେ ସେଠୁ ବାହାରିକି ଆସିଲୁ। ପ୍ରଥମେ ଆମେ ଗଲୁ ଗୋଟେ ଷ୍ଟଲକୁ। ସେ ଷ୍ଟଲକୁ ଗଲା ପରେ ସେଠି ସବୁ ବାମ୍ବୋରେ ବଢ଼ିଆ ବଢ଼ିଆ ଜିନିଷ ସବୁ ତିଆରି ହେଇଥିଲା। ଯେମିତିକି ଆପଣଙ୍କ ଫ୍ଲାୱାର ଭେସ୍ ଥିଲା, ପେନ୍ ଷ୍ଟାଣ୍ଡ ଥିଲା, ବହୁତ କିଛି ଆଇଟମ୍ ଥିଲା। ମୋତେ ଫ୍ଲାୱାର ଭେସ୍ ଆଉ ପେନ୍ ଷ୍ଟାଣ୍ଡ ଭିତରୁ ଆକ୍ଚୁଆଲି ପେନ୍ ଷ୍ଟାଣ୍ଡଟା ବହୁତ ହି ଭଲ ଲାଗୁଥିଲା। ମୁଁ ଏଠି ହଜବେଣ୍ଡକୁ ପଚାରୁଛି ଯେ କୋଉଟା ନେବା, ପେନ୍ ଷ୍ଟାଣ୍ଡ ନେବା ନା ଫ୍ଲାୱାର ଭେସ୍ ନେବା? ତାଙ୍କର କିନ୍ତୁ ଫ୍ଲାୱାର ଭେସ୍ଟା ହିଁ ଇଚ୍ଛା ଥିଲା। ତେଣୁ ଆମେ ଫାଇନାଲି ଫ୍ଲାୱାର ଭେସ୍ଟା ନେଇକି ସେଠୁ ଆସିଲୁ। ତାପରେ ଆମେ ଗଲୁ ସେକେଣ୍ଡ ଷ୍ଟଲକୁ, ଯେଠିକି ସବାଇ ଘାସରେ ବହୁତ ହି ବଢ଼ିଆ ବଢ଼ିଆ ଜିନିଷ ସବୁ ତିଆରି ଥିଲା। ଆଉ ସେଠି ଆମର ଆକ୍ଚୁଆଲି ପ୍ରାଇସ୍ ଅନୁସାରେ ମୋତେ ଟିକେ ବହୁତ ଅଧିକ ଲାଗିଲା, ସେଥିପାଇଁ ମୁଁ ସେଠୁ କିଛି ଆଣିଲିନି। ତ ସେଠୁ ଆମେ ବାହାରି ଆସିଲୁ। ତାପରେ ଦେଖନ୍ତୁ, ଏଠି ବହୁତ କିଛି ଦୋକାନ ବସିଛି, କିନ୍ତୁ ବହୁତ ଯେହେତୁ ଭିଡ଼ ଥିଲା, ସବୁ ତ ସୁଟିଂ କରିପାରିଲିନି। ତେଣୁ ଏଠି ଦେଖନ୍ତୁ ଚୁଡ଼ି, ଏଠି ଗୋଟେ ଚୁଡ଼ି ଷ୍ଟଲ୍ ଥିଲା। ବହୁତ ସୁନ୍ଦର ସୁନ୍ଦର ଚୁଡ଼ି ସବୁ ଥିଲା ଏଠି, ଇୟରିଙ୍ଗସ୍ ଥିଲା। ସେଠୁ ଆମେ ଆସିଲୁ। ତାପରେ ଆମେ ଗଲୁ ଗୋଟେ ମାଟି ଦୋକାନ। ଆକ୍ଚୁଆଲି ମାଟି ଜିନିଷ ମୋତେ ଭାରି ପସନ୍ଦ। ତେଣୁ ଯୋଉଠି ବି ମୁଁ ମାଟି ଦୋକାନ ପାଏ, ମାନେ ମାଟିର ଜିନିଷ ଦେଖେ, ମାନେ ମୁଁ ନିହାତି କିଛି ନା କିଛି ଆଣେ। ଆଉ ଆଜି ମୁଁ ଏଠି ଦେଖନ୍ତୁ ମାଟିର କପ୍ ସବୁ ଦେଖୁଛି। ମୋତେ ମାଟିର କପ୍ ବହୁତ ହି ଭଲ ଲାଗିଲା। ତେଣୁ ମୁଁ ଚାରିଟା ମାଟି କପ୍ ଆଣିଲି। ସେ ଭାଇ ଆକ୍ଚୁଆଲି 30 ଟଙ୍କା ଲେଖା କହୁଥିଲେ। ଜଣକୁ ରିକ୍ୱେଷ୍ଟ କଲା ବେଳକୁ 100 ଟଙ୍କାରେ ଚାରିଟା, ମାନେ 25 ଟଙ୍କା ଲେଖା ଦେଲେ ଗୋଟେ କପ୍କୁ। କିନ୍ତୁ ମାଟିର କପ୍ଟା ମୋତେ ବହୁତ ହି ଭଲ ଲାଗିଲା। ତାପରେ ଆମେ ସେଠୁ ଆସିଲୁ। ଦେଖନ୍ତୁ, ଏଇଠି ସବୁ ଦୋକାନ ବସିଛି। ଆମେ ଆଗେ ଆଗେ ଚାଲିଲୁ। ଏପଟେ ଆପଣଙ୍କର ଅର୍କେଷ୍ଟ୍ରା ଚାଲିଥିଲା, ବହୁତ ହି ଜୋର ସାଉଣ୍ଡ ଥିଲା। ତାପରେ ଆମେ ଏଠି ଆଗେଇକି ଗଲା ପରେ ଏଠି ଗୋଟେ ଦୋକାନ ଦେଖନ୍ତୁ, ଛୁଆମାନଙ୍କ ଟଏଜ୍ ଦୋକାନ ଥିଲା। ତାପରେ ଦେଖନ୍ତୁ, ଇଏ ଯୋଉ ମାଉସୀ, ୟାଙ୍କ ସହିତ ଆଜି ନୁହେଁ, ମୋର ବହୁତ ପୁରୁଣା ସମ୍ପର୍କ। ଯୋଉ ମେଳାକୁ ବି ମୁଁ ଗଲେ ବି ତାଙ୍କଠୁ ହିଁ ମୁଁ ନିହାତି ଆଚାର ଆଣିବାଟା ଆଣିବି। ସେ ଆଚାର, ବଡ଼ି, ପାମ୍ପଡ଼ ସବୁ ଟାଇପ୍ର ବିକ୍ରି କରନ୍ତି। ତାଙ୍କ ଘର ବାରିପଦା ପାଲବଣୀରେ ଆଉ ସେ ପ୍ରାୟ ସବୁ ମେଳାରେ ହିଁ ଥାଆନ୍ତି। ତେଣୁ ଯୋଉ ମେଳାକୁ ବି ମୁଁ ଯାଏ, ତାଙ୍କଠୁ ନିହାତି ମୁଁ ଆଚାର ଆଣେ। ଏଇଠି ପୁଅ ଟେଷ୍ଟ କରୁଛି କୋଳି ଆଚାର ଆଉ କହୁଛି, "ମାମା, ବହୁତ ଟେଷ୍ଟ ଥିଲା ଆଚାର।" ତାପରେ ମାଉସୀ କହିଲେ, "ଝିଅ, ତୁମେ ବି ଟିକେ ଟେଷ୍ଟ କର।" ମୁଁ ଟେଷ୍ଟ କରିକି ଦେଖିଲି କୋଳି ଆଚାର, ସତରେ ବହୁତ ହି ଟେଷ୍ଟ ଥିଲା। ତେଣୁ ଆମେ କୋଳି ଆଚାର ଆଣିଲୁ ଆଉ କଇନ୍ତ ଆଚାର। ସେ ମୋତେ କହିଲେ, "ଏ ବର୍ଷ ନୂଆ ମୁଁ କରିଛି ଝିଅ କଇନ୍ତ ଆଚାର, ଥରେ ନେଇକି ଟେଷ୍ଟ କର, କେମିତି ଲାଗୁଛି ଦେଖ।" ତେଣୁ କଇନ୍ତ ଆଚାର ଆଉ କୋଳି ଆଚାର ଆମେ ସେଠୁ ଆଣିଲୁ। ଆଉ ହଜବେଣ୍ଡଙ୍କ ପାଇଁ ଟିକେ ମୁଁ ମୁଡ଼କି ଆଣିଲି ସେଠୁ। ତାପରେ ଦେଖନ୍ତୁ, ଲେଡିଜ୍ ମାନଙ୍କର ତ ଗୋଟେ ଆଦତ, ଯୋଉଠୁକୁ ଗଲେ ଟିକେ ଘର କନା ଜିନିଷ ଆଣିବେ। ତାପରେ ଆମେ ଚାଲିଲୁ ମୋମୋ ଦୋକାନକୁ। ସେଠି ଦେଖନ୍ତୁ, ମୋର ଯେହେତୁ ଗୁରୁବାର ଥିଲା, ମୁଁ ଖାଇଲି ଭେଜ୍ ମୋମୋ, ହଜବେଣ୍ଡ ତାଙ୍କର ଖାଇଲେ ଚିକେନ ଫ୍ରାଏଡ୍ ମୋମୋ ଆଉ ପୁଅ ତାର ଖାଇଲା ଚିକେନ ଷ୍ଟିମ୍ ମୋମୋ। ମୋମୋର ଟେଷ୍ଟ ତ ବହୁତ ହି ଭଲ ଥିଲା। ତାପରେ ଆମେ ସେଠୁ ଖାଇକି ମଥୁରା କେକ୍ ଦୋକାନରେ ଆସିକି ପହଞ୍ଚିଲୁ। ମୋତେ ଆକ୍ଚୁଆଲି ମଥୁରା କେକ୍ ଟିକେ ବହୁତ ଭଲ ଲାଗେ। ମୁଁ ଯୋଉ ମେଳାକୁ ବି ଗଲେ ଟିକେ ମଥୁରା କେକ୍ ନିହାତି ଟ୍ରାଏ କରିବି। କିନ୍ତୁ ଏଇଠି ଆକ୍ଚୁଆଲି ମଥୁରା କେକ୍ଟାର ଟେଷ୍ଟ ମୋତେ ଜମାରୁ ଠିକ୍ ଠାକ୍ ଲାଗିଲାନି। ଏଭରେଜ ଥିଲା, କିନ୍ତୁ ମିଠା ବହୁତ ଥିଲା କେକ୍ ଆଉ ଏତେ ମୋତେ ଟିକେ ଖାସ୍ ଲାଗିଲାନି। ତଥାପି ମୁଁ ଟେଷ୍ଟ କଲି। ଦେଖନ୍ତୁ, ଏଇଠି ମୁଁ ଟେଷ୍ଟ କରୁଛି ଆଉ ପୁଅ ମୋତେ ପଚାରୁଛି, "ମାମା, କେମିତି ଟେଷ୍ଟ ଅଛି?" ମୁଁ କହିଲି, "ହଁ, ସେମିତି ଚଳିବ, ଠିକ୍ ଠାକ୍ ଅଛି।" ତାପରେ ସେଠି ଆମେ ମଥୁରା କେକ୍ ଖାଇସାରିଲା ପରେ ମୁଁ ଟିକେ ଚାଲିଗଲି ମଜିଟୋ ପିଇବା ପାଇଁ। ସେଇଟା ତ ମୁଁ ସୁଟ୍ କରିପାରିଲିନି। ତାପରେ ଦେଖନ୍ତୁ, ଏଇଠି ପୁଅ ଖାଉଛି ଫ୍ରେଞ୍ଚ ଫ୍ରାଇଜ୍। ତାର ଫ୍ରେଞ୍ଚ ଫ୍ରାଇଜ୍ ବହୁତ ପସନ୍ଦ। ତେଣୁ ସେ ତାର ଜେଟ୍କୁ ଗଲା ମାନେ ଫ୍ରେଞ୍ଚ ଫ୍ରାଇଜ୍ ଟିକେ ଖାଇବ। ତାପରେ ଦେଖନ୍ତୁ, ଏଇଠି ହେଉଛି ପ୍ରତ୍ୟୁଷ ସିଙ୍ଗର, ଯୋଉ ପ୍ରତ୍ୟୁଷ, ଯିଏ ଆମର ଇଣ୍ଡିଆନ୍ ଆଇଡଲରେ ସିଙ୍ଗର ଥିଲେ। ତେଣୁ ସିଏ ଏଇଠି ପରଫର୍ମାନ୍ସ କରୁଥିଲେ। ତାଙ୍କୁ ଆଜି ଡକା ହେଇଥିଲା। ତ ଏଇଠି ତାଙ୍କର ଭଏସ୍ ଟିକେ ଶୁଣନ୍ତୁ। जुनून है मेरा, मरूं मैं तेरे काबिल, तेरे बिना गुजारा ऐ दिल है मुश्किल। ତାପରେ ପୁଅ କହିଲା, "ମାମା, ଟିକେ ମୁଁ ସେଇ ବିସ୍କୁଟ୍ ଖାଇବି।" ତ ମୁଁ ତା କେବେ ଟ୍ରାଏ କରିନଥିଲି। ଆଜି ଫାର୍ଷ୍ଟ ଟାଇମ୍ ଯେହେତୁ ପୁଅ ଖାଇଲା, ମୁଁ ତାଠୁ ନେଇକି ଟିକେ ଟ୍ରାଏ କଲି। ହଁ, ଟେଷ୍ଟ ଠିକ୍ ଠାକ୍ ଥିଲା, ଭଲ ଲାଗୁଥିଲା। ଛୁଆମାନଙ୍କୁ ତ ଏସବୁ ଜିନିଷ ଭଲ ଲାଗେ। ତାପରେ ଦେଖନ୍ତୁ, ଏଇଠି ମୁଁ ଟିକେ ହେଇଗଲି ଛୁଆ। ଛୁଆ ହେଇକି ମୁଁ ଟିକେ ଏଠି ଖେଳୁଥିଲି, ତ ଛୁଆ ଏଠି ମୋର ଭିଡ଼ିଓ ସୁଟ୍ କରୁଥିଲା। ତାପରେ ଦେଖନ୍ତୁ, ଏଇସବୁ କିଛି ଥିଲା ତାର ନଜରିଆ। ବହୁତ ହି ସୁନ୍ଦର ଥିଲା ମେଳାର ଭ୍ୟୁଜ୍। ତାପରେ ଆମେ ମିଠା ଖାଇକି ଘରକୁ ପଳେଇ ଆସିଲୁ। ଜୟ ଜଗନ୍ନାଥ। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ।